ପୂର୍ବରୁ ବିଜୁ ଜନତା ଦଳ ଜଣେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ପରିବାରରେ ମଧ୍ୟ ଏଇଭଳି କିଛି ଅସୁବିଧା ହୋଇଥିଲା, ଯେଉଁ କଥାକୁ ତାଙ୍କ ବୋହୂ ବର୍ଷା ସୋନି ଉଠାଇଥିଲା ଏବଂ ତାଙ୍କ ବୋହୂର ଅଭିଯୋଗ ଫଳରେ ବିଜୁ ଜନତା ଦଳ ତାଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା କରାଇଥିଲା ଏବଂ ତାଙ୍କୁ ସେ ବାବଦରେ ଜେଲ୍ ମଧ୍ୟ ଭୋଗିବାକୁ ପଡ଼ିଥିଲା। କିନ୍ତୁ ଆଜି ପ୍ରଶ୍ନ ହେଉଛି ଆମ ମନରେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଆକୁ ସମ୍ମାନ, ମହିଳା ସଶକ୍ତିକରଣ, ବିଶେଷ କରି ଉଚ୍ଚ ଶିକ୍ଷିତ ମହିଳା ବୋଲି ଯେଉଁ ଶବ୍ଦ ବିଜୁ ନବୀନ ବାବୁ ଆଜିକା ତାରିଖରେ ଲଗାଉଛନ୍ତି, ତାହାର ସହାନୁଭୂତି, ସମବେଦନା, ଅନୁକମ୍ପା ଜଣାଇବା ଓ ପ୍ରଦର୍ଶନ ପୂର୍ବକ ନିଜର ବହୁ ଆଡ଼ମ୍ବର ପ୍ରଚାର କେବଳ କରୁଛନ୍ତି, କିନ୍ତୁ ସତରେ ଯଦି ସମ୍ମାନ ଥାଆନ୍ତା ତାହେଲେ କହିବେ କି, କହିପାରିବେ କି ନବୀନ ବାବୁ ଏହି ଦୁଇ ଉଚ୍ଚଶିକ୍ଷିତା ମହିଳା ଯଦି ସୋନାଲିକାକୁ ମିଶାଯାଏ ତାହେଲେ ତିନି ଉଚ୍ଚଶିକ୍ଷିତା ମହିଳାଙ୍କ ବେଦନାର ତଥା ଅଭିଯୋଗର ନବୀନ ବାବୁଙ୍କ କାନରେ ଏ କଥା ପହଞ୍ଚିଛି ତ, ଏ କଥା ନବୀନ ବାବୁଙ୍କ କାନରେ ପଡ଼ିଛି ତ? ଆଜି ଓଡ଼ିଶାରେ ଦୁଇ ଦୁଇଟା ବରିଷ୍ଠ ନେତାଙ୍କ ଘରେ ବୋହୂମାନେ ନ୍ୟାୟର ଅପେକ୍ଷାରେ ରାଜରାସ୍ତାକୁ ଆସୁଛନ୍ତି, ନବୀନ ବାବୁ ଏ କଥା ଜାଣିପାରିଲେନି ତ? ଇଏ ପ୍ରଶ୍ନ ଆମମାନଙ୍କ ମନରେ ଅଛି, ଓଡ଼ିଶାବାସୀଙ୍କ ସ୍ୱର, ବିରୋଧୀର ସ୍ୱର, ଆମର ସ୍ୱର। ଏହି ଉଚ୍ଚଶିକ୍ଷିତା ମହିଳାମାନେ ଓଡ଼ିଶା ତଥା ନବୀନ ବାବୁଙ୍କର ପରିବାରର ସଦସ୍ୟ ନୁହନ୍ତି କି? ନବୀନ ବାବୁ କହୁଛନ୍ତି ଯେ ମୋ ଓଡ଼ିଶା ମୋ ପରିବାର, ତାହେଲେ ଏଇ ଯେଉଁ ଦୁଇ ବୋହୂ ଯିଏ ସ୍ୱର ଉଠାଇଛନ୍ତି, ଯିଏ ନ୍ୟାୟ ମାଗୁଛନ୍ତି, ଇଏ ସେଇ ଓଡ଼ିଶା ପରିବାରରେ ଆସୁନାହାନ୍ତି କି? ଯଦି ଓଡ଼ିଶା ନବୀନ ବାବୁଙ୍କର ପରିବାର, ତାହେଲେ ଇଏ ଓଡ଼ିଶା ପରିବାରରେ ନବୀନ ବାବୁଙ୍କ ପରିବାରର ସଦସ୍ୟ ଅଟନ୍ତି ନା ନାହିଁ, ଇଏ ସ୍ପଷ୍ଟୀକରଣର ଆବଶ୍ୟକତା ଅଛି। ଏହି ମହିଳାମାନେ ଯେଉଁମାନଙ୍କ ବିରୁଦ୍ଧରେ ଫେରାଦ ହୋଇଛନ୍ତି, ସେମାନଙ୍କ ସହ ନବୀନ ବାବୁଙ୍କର କି ଭଳିଆ ସମ୍ପର୍କ, ତାକୁ ନବୀନ ବାବୁ ଦୟାକରି ସାଧାରଣ ଜନତାଙ୍କ ପାଖରେ ସ୍ପଷ୍ଟୀକରଣ ଦେବେ କି? ଆମେ ଭାବୁଛୁ ଆଦୃତାଙ୍କ ଶ୍ୱଶୁର ମୁଖ୍ୟମନ୍ତ୍ରୀଙ୍କର ବାଲ୍ୟ ବନ୍ଧୁ ଏବଂ ସହପାଠୀ ମଧ୍ୟ, ଏ କଥାକୁ ଆମେ ସମସ୍ତେ ଜାଣିଛୁ। ବୋଧହୁଏ ସେଥିପାଇଁ ନବୀନ ବାବୁ ଏ ଘଟଣାରେ ଚୁପ୍ ବସିଛନ୍ତି। ଠିକ୍ ସମରୂପ ଭାବରେ ବର୍ତ୍ତମାନର କେନ୍ଦ୍ରାପଡ଼ାର ବିଧାୟକ ଶଶିଭୂଷଣ ବାବୁ ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳର ଘନିଷ୍ଠ ସହଯୋଗୀ ଥିଲେ, ତେଣୁ ମୁଖ୍ୟମନ୍ତ୍ରୀ ଏ କ୍ଷେତ୍ରରେ ସେଥିପାଇଁ ବୋଧେ ଚୁପ୍ ବସିଛନ୍ତି। ତେଣୁ ଆମେ ଆଶା କରିବାର ଅବକାଶ କେଉଁଠି ନାହିଁ, ଆମେ ଆଶା ରଖୁଛୁ ଯେ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଏହି ପୀଡ଼ିତାମାନଙ୍କ ଅଭିଯୋଗକୁ ଗମ୍ଭୀରତାର ସହ ଗ୍ରହଣ କରିବେ ବୋଲି ଭାରତୀୟ ଜନତା ପାର୍ଟି ଆଶା ରଖୁଛି। ଯଦି ତାହା ନ ହୁଏ, ଯଦି ତାହା ନ ହୁଏ, ତେବେ ଓଡ଼ିଶାବାସୀଙ୍କ ଭାବନାରେ ବିଶ୍ୱାସ ରହିବ ତ? ବିଶ୍ୱାସ ରହିବ ତ ଯେ ଇଏ ସରକାରକୁ ଚଳାଉଛି କିଏ? ଇଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ପାଖରେ ଅଛି। ଯଦି ଗୁଡ୍ ଗଭର୍ଣ୍ଣାନ୍ସର କଥା ନବୀନ ବାବୁ କହୁଛନ୍ତି ଯେ ଓଡ଼ିଶାରେ ଗୁଡ୍ ଗଭର୍ଣ୍ଣାନ୍ସ ହେଉଛି, ତାହେଲେ ଗୁଡ୍ ଗଭର୍ଣ୍ଣାନ୍ସ କ'ଣ ଖାଲି ନେତାଙ୍କ ଝିଅମାନଙ୍କ ପାଇଁ ହେଉଛି ଆଉ ବୋହୂମାନଙ୍କ ପାଇଁ ହେବନି? ନେତାଙ୍କ ଝିଅମାନେ ହେବେ ଉଚ୍ଚଶିକ୍ଷିତା ଝିଅମାନେ, କିନ୍ତୁ ବୋହୂଙ୍କ ଶିକ୍ଷାଗତ ଯୋଗ୍ୟତାକୁ ତୁମେ ମାପକାଠି ତିଆରି କରିବନି? ଇଏ ପ୍ରଶ୍ନ ସବୁ ଭାରତୀୟ ଜନତା ପାର୍ଟିର। ମୁଁ ଆଶା ରଖୁଛି ଆପଣମାନେ ଆମର ସ୍ୱର, ସାଧାରଣ ଜନତାଙ୍କ ସ୍ୱର, ଇଏ କଥାକୁ ଆପଣମାନେ ବିଜୁ ଜନତା ଦଳ ପାଖରେ ଆପଣମାନଙ୍କ ମାଧ୍ୟମରେ ପହଞ୍ଚିବ। ଯେଉଁ ପ୍ରଶ୍ନ, ଚାରୋଟି ପ୍ରଶ୍ନ ଆମେ ଥୋଇଛୁ ଯେ ନବୀନ ବାବୁଙ୍କ କାନରେ ଏ କଥା ପଡ଼ିଛି ନା ନାହିଁ, ନବୀନ ବାବୁ ବର୍ତ୍ତମାନ ସୁଦ୍ଧା ଜାଣିଲେନି ନା ନାହିଁ ଯେ ଦୁଇ ପୀଡ଼ିତା ଚିତ୍କାର କରୁଛନ୍ତି, ନିଜର ନ୍ୟାୟ ଭିକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନବୀନ ବାବୁଙ୍କର ନିରବତା ଶଶି ବାବୁ ଏବଂ ସିଂହଦେଓ ବାବୁଙ୍କ ପାଇଁ କ'ଣ ପାଇଁ? ବାଲ୍ୟ ବନ୍ଧୁତା, ମନ୍ତ୍ରିମଣ୍ଡଳରେ ଯେଉଁ ସହଭାଗିତା, ଇଏ କାରଣ ହେତୁ କି? ଏବଂ ବିଜୁ ରତ୍ନର କଥା ଯେଉଁ ଆମେ ଉଠାଇଛୁ, ବିଜୁ ରତ୍ନର ଆୱାର୍ଡରେ ଦିବ୍ୟଶଙ୍କର ଦାସଙ୍କୁ ବିଜୁ ରତ୍ନରେ ବିଭୂଷିତ କରାଯାଉ। ଚତୁର୍ଥ କଥା ଯେ ଭାରତୀୟ ଜନତା ପାର୍ଟି ଆଶା ରଖୁଛି ଯେ
ନ୍ୟାୟ ତ ମିଳିବ ସତ, ଯଦି ନ୍ୟାୟ ନ ମିଳେ, ଯଦି ନ୍ୟାୟ ନ ମିଳେ ତାହେଲେ ମହିଳା ମୋର୍ଚ୍ଚାର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦୁଇ ଜାଗାକୁ ଗସ୍ତ କରିବା ନିଶ୍ଚିତ, ଦୁଇଟି ପୀଡ଼ିତାଙ୍କ ସହ ଆଲୋଚନା କରିବା ନିଶ୍ଚିତ, ଏବଂ ତାପରେ ବି ଯଦି ସରକାର ଗୁଡ୍ ଗଭର୍ଣ୍ଣାନ୍ସରେ ବିଶ୍ୱାସ ରଖୁଥିବେ ତାହେଲେ ଆମେ ବି ଗୁଡ୍ ଗଭର୍ଣ୍ଣାନ୍ସର ପ୍ରତିଫଳନ ସ୍ୱରୂପ ରାଜରାସ୍ତାକୁ ଓହ୍ଲାଇବୁ। ଆର ଜବାବ ମାଗିବା ପାଇଁ ଆମେ ନେତାର ଝିଅ ସହିତ ଖାଲି ନୁହଁ, ନେତାର ବୋହୂ ସହିତ ବି ଠିଆ ହେବୁ।